पूरा बहर लोणा माड़ी आसुति बबाई सिपा बछे मीना बौड़ालो रत्न सिंहासने वरुण देवता नथी बेचका नयन जय जगन्नाथ जय जगन्नाथ जय जगन्नाथ जय जगन्नाथ नाही बेसी भेड़ आउ लो बौड़ निकटे होई ब देखा बौड़ालो निकटे होई ब देखा पंच सखा माने कही जाई चंती पुराण रे अछि लेखा जय जगन्नाथ जय जगन्नाथ जय जगन्नाथ जय जगन्नाथ हरि ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् ध्यानामूलं गुरुर्मूर्ति पूजामूलं गुरुरुपदं मन्त्रमूलं गुरुर्वाक्यं मोक्षमूलं गुरुर्कृपा मोक्षमूलं गुरुर्कृपा पद्मवन राजा हंस ही नमो अच्युत ब्रह्मा चरण शरण मगोई आओ न मगे आना पद्मवन राजा हंस ही नमो अच्युत ब्रह्मा चरण शरण मगोई आओ न मगे आना निमाणवासी हे मनमथ प्रभु शून्य पुरुषा भणी लगण ना करी हे कली काल भविष्य पद्मवन राजा हे नाम अच्युत ब्रह्मा चरण शरण मागई आउ न मागे आन बोली महापुरुष अच्युतानंद जी की शुद्धि जनी ज्ञानी गुणी मंडली आजर मालिका वचन को आपण मानक स्वागत जनाऊ अनंत कोटी प्रणाम सहित आजर मालिका वचन आलोचनार शेष आड़क आम जे भक्तर ना कहू कि से भक्त कौन तार ना कौट तार जन्म जहाँ विषय महापुरुष अच्युतानंद छह शह वर्ष तले मालिका शास्त्र तार ना लिखि जानवाक चाहते मन दी शुणु था आज मालिका वचन गत काली गत पर्यायर आम आलोचना करुले कौन ना महापुरुष कहते ये जो दिव्य सिंहदेव बर्तमान अच्छा चतुर्थ दिव्य सिंह कहन प्रथम दिव्य सिंहदेव ख्रीष्टाब्द 1699 रु 1716 सतैश वर्ष ये राजा थे प्रथम दिव्य सिंहदेव केत अंक भोग कर ना 32 अंक गजपति राजा 06 चले जिते बार 20 अंक हम से 20 अंक आ चल 2000 धर अमकी मसीहार है के 20 अंक 20 चलोनी सेतबेले 21 अंक धर जत पड़े 56 अंक जो हूँ 56 कहनी से 57 अंक धर 06 गजपति राजा मान अंक गणन चले बुझे तेनाली कहते ये बोटे 32 अंक भोग कर 27 वर्ष राजा शासन में 32 अंक भोग कर द्वितीय दिव्य सिंह ख्रीष्टाब्द 1793 से द्वितीय दिव्य सिंह राजा थे पूरी से 1793 ख्रीष्टाब्द एवं 1798 जाके ये राजा रही मोटे 6 वर्ष राजागादी में बसते पुरी रे मोटे 7 अंक ये भोग कर तृतीय दिव्य सिंहदेव ख्रीष्टाब्द 1869 रु 1887 जाके 29 वर्ष राजा ही अच्छा मोटे 35 अंक भोग कर ये हूँ चतुर्थ दिव्य सिंहदेव ख्रीष्टाब्द 1970 मसीह राजा ही वर्तमान ये राजागादी में राजा भाव अच्छा किंतु राजा भाव से अच्छा यांकर शासन अच्छे ना दिव्य केशरी राजा थिबो तेबे से कली शेष हेबो
महापुरुष लिखिले दिव्य केश ए दिव्य के सरी राजा थीवा तेबे से कड़ी ते सहेवा गोविंदा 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 पादुगा रोचे मकरंदा दिव्य केसरी राजा थीब तेबे से कड़ी शेष हेब ए दिव्य केसरी राजा थी ए कली युग शेष हेब ए ज्ञानी गुणी मंडली 1970 मसीह राजा ही अच्छा 2019 मसीह है या बाड़वृद्ध राजा कहत बाड़क अवस्था 70 मसीह राजा थे वृद्ध अवस्था बर्तमान से राजा अच्छा शासन अच्छी ना दिव्य सिंह राजा थी तार शासन नासन नीछ नुह महापुरुष से कथा कहले बाबू रे कौ राजा समय रे सब घटना घटव ना गजपति राजा दिव्य सिंह जिते राजा थे पूरी ये चारिज दिव्य सिंह कौ दिव्य सिंह समय हम महापुरुष मत लगे नाजन श्री क्षेत्र नृप मऊड़मणि राज्य राजकूल कन्या को न करिब बरणी राज्य राजकूल कन्या को न करिब बरणी राज्य राजकूल कन्या को न करिब बरणी नथिब राजन श्रीक्षेत्रे नृप मऊड़मणि नथिब पालन श्रीक्षेत्रे नथिब पालन श्रीक्षेत्रे कलिकल्प गीता अच्युतानंदर कौ मालिकार एक कथा लिखा जा ना मालिकार नाम हूँ कलिकल्प गीता कलिकी कल्प गीता 78 गीता भितर कलिकल्प गीता हूँ गोटे कह नथिब नृप नथिब पालन श्रीक्षेत्रे पालन कहले कि राजा राजा पालन करती तेणु नथिब पालन श्रीक्षेत्रे से श्रीक्षेत्र पालन नथिबी राजा नथिबी आ क्षेत्र मऊड़मणि श्रीक्षेत्र नृप मऊड़मणि नृप किए राजा राजा श्रीक्षेत्र नथिबे पुरी रे गजपति राजा दिव्य सिंह देव बर्तमान चतुर्थ दिव्य सिंह देव कौन पुरी रे रहुचंती पूर्वर जो तीन जन दिव्य सिंह थे गजपति राजा सी पुरी रे रहुथले प्रथम दिव्य सिंह द्वितीय दिव्य सिंह तृतीय दिव्य सिंह देव ये पुरी रे सब रहुथले ना श्रीक्षेत्र रे ये जो चतुर्थ दिव्य सिंह देव ये पुरी रे रहुना ये रोचे कौटी ना भुवनेश्वर शहीद नगर में हे ज्ञानी गुणी मंडल ये कथा को अच्युतानंद महापुरुष 600 वर्ष तले मालिकार लिखिते नथिब पालन श्रीक्षेत्रे नृप मऊड़मणि आउ राज्य राजकूल कन्या को न करिब बरणी कहले से राज्य राज्य राजकूल कन्या को राज्य बाहन थी कि राजकूल कन्या को बाहन थे से गजपति राजा न करिब बरणी ओडिशा रे बाहन नथिबे जम्मू रे बाहिचंती बुझे राजकूल कन्या ये कथा 600 वर्ष तले अच्युतानंद लिखिदेले मालिकार खाली से नही राजा थाई गादी नी क्षेत्र बाड़करो पेथा थी बाड़करो पेथा राजा थाई गादी निक्षेत्र होई बाड़क रूपे थी तनई बाड़क रूप राजा थाई गादी निक्षेत्र होई राजा थी कितु गादी निक्षेत्र थी ना गादी रे शासन थी राजा ना ना बाड़क रूपे थी तनई तनई कहले झी से राजा पुओ कि दिव्य सिंह तांकरी शासन ये सब घटना गुड़े घटी कलीला गजपति राजा दिव्य सिंह पूर्व जो तीन जन दिव्य सिंह थे हे ज्ञानी गुणी मंडली पुओ थे ना बर्तमान जो दिव्य सिंह गजपति राजा अच्छा कौन पुओ अच्छा खाली झी चारोटी झी अच्युतानंद मालिकार लिखिदे राजा थाई गादी निक्षेत्र हो बाक रूपे थी तनई तनई कहले झी बाक रूप से झी खाली थी पुओ नी ये कथा को अच्युतानंद मालिकार गार मार खाली से नुहे आसीन शुकल अष्टमीर दिन विंश चारि पुण सात बहुड़ से काल रे पोरा दिव्य सिंह नृप अंगहीन हे बसत जय जगन्नाथ
ଆଶ୍ୱିନ ଶୁକ୍ଳ ଅଷ୍ଟମୀର ଦିନ ବିଂଶ ଚାରି ପୁଣ ସାତ। ବିଂଶ ଚାରି କହିଲେ କେତେ ଚବିଶ, ଚବିଶରେ ଆପଣ ସାତ ଗୁଣିବେ, ସେ ସମୟ ଯେତେବେଳେ ହେଇଥିବ ବିଂଶ ଚାରି ପୁଣି ସାତ। ସେକାଳରେ ଏକାଳରେ ପରା ଦିବ୍ୟ ସିଂହ ନୃପ ଅଙ୍ଗହୀନ ହେବ ସତ, ଏ ସମୟରେ ଦିବ୍ୟ ସିଂହ ଦେବ ଅଙ୍ଗହୀନ ହେବେ। ତା ମାନେ କ'ଣ, ଏତେ ଖୋଲିକିରି ଆମେ ତ ବୁଝେଇ ପାରିବୁ ନାହିଁ। ଏ ଜ୍ଞାନୀଗୁଡ଼ି ମଣ୍ଡଳୀ ଯେଉଁଟା ନିଷିଦ୍ଧ ବାରଣ ହେଇଛି ସେ ଜିନିଷ ବୁଝେଇ ଅଚୁତ କହିଛନ୍ତି, ଗୁପ୍ତ ଗୁପ୍ତ ଗୁପ୍ତ, ଇଏ ଗୁପ୍ତ ବହୁତ, ତାକୁ ଖୋଲିକି ବୁଝେଇ ହେବ ନାହିଁ। ତେଣୁ ଆଶ୍ୱିନ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ଦିନ ବିଂଶ ଚାରି ପୁଣ ସାତ, ବିଂଶ ଚାରି ପୁଣି ସାତ, ଆକୁ ମିଶେଇଦେଲେ ଯେତିକି ହେବ। ଏହି ସମୟରେ ଏକାଳରେ ପରା ଦିବ୍ୟ ସିଂହ ନୃପ, ଏହି ସମୟରେ ଗଜପତି ଦିବ୍ୟ ସିଂହ ଦେବ ଅଙ୍ଗହୀନ ହେବ ସତ, ସେ ଅଙ୍ଗହୀନ ହେଇଥିବେ ଏଇ ଦିନ। ତା ମାନେ କ'ଣ ନା, ଭାବରେ ରହିବେ ଭାର୍ଯ୍ୟା ଭର ଯିବେ ତାହା ନ ଜାଣିବେ କେହି, ଉପତରେ ନିତ୍ୟ କଳ୍ପ ତରୁ ଧ୍ୟାନ କଳ୍ପ ଭଟରେ କରାଇ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏକାଳରେ ମହାପୁରୁଷ ଲେଖିଲେ ଭାବରେ ରହିବେ ଭାର୍ଯ୍ୟା ବର ଯିବେ ତାହା ନ ଜାଣିବେ କେହି, ଭାବରେ ରହିବେ ଭାର୍ଯ୍ୟା ବର ଯିବେ ତାହା ନ ଜାଣିବେ କେହି, ଏ କଥାକୁ ହେଇ ଜ୍ଞାନଗୁଣୀ ମଣ୍ଡଳୀ ଖୋଲିକି ଆମେ ବୁଝେଇ ପାରିବୁନି। ଆପଣ ବୁଝିବେ, ଧରିବେ ଆପଣମାନେ, ଶିଶୁ ଅନନ୍ତ ମାଳିକାର ନାମହେଲା ପଟା ମାଡ଼ାଣ, ଏଇଥିରେ ଲେଖିଛନ୍ତି ଜ୍ଞାନଗୁଣୀ ମଣ୍ଡଳୀ। ବୋଲେ ଭାବରେ ରହିବେ ଭାର୍ଯ୍ୟା ବର ଯିବେ ତାହା ନ ଜାଣିବେ କେହି, ଆଉ ଗୁପ୍ତରେ ନିତ୍ୟ କଳ୍ପତରୁ ଧ୍ୟାନ କଳ୍ପବଟରେ କରାଇ, ଦିବ୍ୟ ସିଂହ ନୃପ ରାଜତ୍ୱ କରିବେ ଆଉ ଶାସନ ନଥିବେ, ଦିବ୍ୟ ସିଂହ ନୃପ ରାଜତ୍ୱ କରିବେ ଆଉ ଶାସନ ନଥିବେ, ପାଞ୍ଚ ସାତ ଚାରି ଗୁଣ ମିଶାଇଲେ ଭ୍ରଷ୍ଟାଚାରୀ ବର ଯିବେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବୋଲେ ଦିବ୍ୟ ସିଂହ ନୃପ ରାଜତ୍ୱ କରିବେ ଆଉ ଶାସନ ନଥିବେ, ମନେ ରଖନ୍ତୁ ଏ କଥା, ଗାଁର ମାଡ଼ି ଦେଇଥିଲି, ଲେଖିକି ରଖନ୍ତୁ ଆପଣମାନେ ଦେଖିବେ, ଏ ଦିବ୍ୟ ସିଂହ ନୃପ ଶାସନ କରିବେ, ଆଙ୍କ ପରେ ଆଉ ଶାସନ ନଥିବେ। ହଁ, ଆଉ ସାତ ପାଞ୍ଚ ଚାରି ଗୁଣି ମିଶାଇଲେ ଭ୍ରଷ୍ଟାଚାରୀ ବର ଯିବେ, ମହାପୁରୁଷଙ୍କର ବାଣୀ କେବେ ହେଲେ ମିଛ ହେବ ନାହିଁ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଯଦି ଲେଖିଛନ୍ତି ଏ କଥା, ଇଏ ମିଛ ନୁହଁ। ପୁଣି କହିଲେ ମତ୍ସ୍ୟ ମାଂସ ମାନ ଭକ୍ଷଣ କରିବେ କାଟିବେ ଦ୍ୱାଦଶ ଚିତା, ଭ୍ରଷ୍ଟାଚାରୀ ମାନେ ମାତା ଭୁଲାଇବେ କରି ଦ୍ୱାଦଶ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମତ୍ସ୍ୟ ମାଂସ ମାନ ଭକ୍ଷଣ କରିବେ କାଟିବେ ଦ୍ୱାଦଶ ଚିତା, ଠକ ଭଣ୍ଡ ମାନେ ଚିତା, ଦ୍ୱାଦଶ ଚିତା କାଟିକି ମଦ ମାଛ ମାଂସ ଖାଉନାହାନ୍ତି ଆଜିକାଲିଆ ବାବାଜୀ ମାନେ। ଆଉ ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ କଳିଯୁଗରେ, ଏ ଶୁଦ୍ଧି ଜାନି। ପୁଣି ମହାପୁରୁଷ କହିଲେ ଖାଲି ସେତିକି ନୁହେଁ, ଆଉ କ'ଣ ହେବ ନା, ବିରାଟ ନଗରେ ମହାଜାଗ ହେବ ହରିଦାସ ବସିଥିବ, ହରିଦାସ ବସିଥିବ, ବିଂଶ ତ୍ରିଂଶେ ପ୍ରଭୁ ଖେଳ ଆରମ୍ଭିବେ ଜହି ଯୌବନ ଭାବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବିରାଟ ନଗରେ ମହାଜାଗ ହେବ ହରିଦାସ ବସିଥିବ, ଅନେକ କହନ୍ତି ଏ ଯଜ୍ଞ ଅତୀତରେ ଅନେକ ବାବାଜୀ ମାନେ ଯାଇକି ସେଠି ଯଜ୍ଞ କଲେଣି। ବିରାଟନଗରୀ କେଉଁଟା, ଚୌଦ୍ୱାର, ଚୌଦ୍ୱାର ବିରାଟ କଟକ, ଯେଉଁଠି ପାଣ୍ଡବମାନେ ପାଞ୍ଚ ଭାଇ ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ସହଦେବ ଦ୍ରୌପଦୀ ଏ ପାଞ୍ଚ ଜଣ ମାନ ଯାଙ୍କ ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ, ନାଇଁ ବାର ବର୍ଷ ବନବାସ କପଟ ପୋଷା ଖେଳରେ, ଯେତେବେଳେ ହାରିଗଲେ ଦୁର୍ଯ୍ୟୋଧନ କହିଲା ବାର ବର୍ଷ ବନବାସ ଯିବ, ଗୋଟିଏ ବର୍ଷ ଅଜ୍ଞାତବାସ, ବାର ବର୍ଷ ବନବାସ ପରେ ଗୋଟିଏ ବର୍ଷ ଅଜ୍ଞାତବାସ ପାଣ୍ଡବମାନେ କେଉଁଠି କରିଥିଲେ ନା ବିରାଟ କଟକ, ପଞ୍ଚ କଟକ ଭିତରେ ପ୍ରଥମ କଟକ ପୁରସ୍ତମ କଟକ, ଦ୍ୱିତୀୟ କଟକ ହେଉଛି ଅମରାବତୀ କଟକ ଛତିଆ, ତୃତୀୟ କଟକ ହେଉଛି ଅବିଭକ୍ତ ବାରାଣସୀ କଟକ, ଚତୁର୍ଥ କଟକ ହେଉଛି ବିରାଟ କଟକ ଚୌଦ୍ୱାର, ପଞ୍ଚମ କଟକ ହେଉଛି ଯାଜପୁର କଟକ। ତେଣୁ ଏ ପଞ୍ଚ କଟକ ଭିତରେ ବିରାଟ କଟକ ହେଲା ଚୌଦ୍ୱାର,
ଯେଉଁଠି ବିରାଟ ରାଜା ରାଜୁତି କରୁଥିଲେ, ସେ ବିରାଟ ରାଜା କିଚକ ବାହୁବଳେ ବିରାଟ ରାଜା, କିଚକ ତାଙ୍କର ମନ୍ତ୍ରୀ ତାର ବାହୁବଳେ ବିରାଟ ରାଜା ହୋଇଥିଲେ, ଏବଂ ସେଇ ବିରାଟ ରାଜାଙ୍କ ନଗରରେ ପାଣ୍ଡବମାନେ ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ। ଯୁଧିଷ୍ଠିର ହୋଇଥିଲେ କଙ୍କ, ଭୀମ ହୋଇଥିଲେ ରୋଷେଇଆ, ଅର୍ଜୁନ ହୋଇଥିଲେ ବୃହନଳା, ନକୁଳ ସହଦେବ ଘୋଡ଼ା ଜଗୁଆଳ ରକ୍ଷଣକାଳୀ, ଏବଂ ଦ୍ରୌପଦୀ ହୋଇଥିଲେ ମହାରାଣୀଙ୍କର ଶୈଳେନ୍ଦ୍ରୀ। ବୁଝିଲେ, ଏ ପାଞ୍ଚ ଜଣ ପଞ୍ଚୁ ପାଣ୍ଡବମାନେ ବିରାଟ ନଗରରେ ଅଜ୍ଞାତବାସ କରିଥିଲେ, ଏବଂ ସେହି ବିରାଟ ରାଜାଙ୍କର କନ୍ୟା ଉତ୍ତରାଙ୍କୁ ଅଭିମନ୍ୟୁଙ୍କୁ ବିବାହ କରାଇଥିଲେ। କିଏ ନା ଅର୍ଜୁନ, ହେ ସୁଧିଆନ। ତେଣୁ କହିବାର କଥା, ସେଇ ବିରାଟ ନଗରରେ ମହାଯାଗ ହେବ, ହରିଦାସ ବସିଥିବ। ଇଏ କରିବେ ଯଜ୍ଞ, ହରିଦାସ ମହାପୁରୁଷ ବିରାଟ ନଗର ଯଜ୍ଞ କରିବେ। ବିଂଶ ତ୍ରିଂଶେ ପ୍ରଭୁ ଖେଳ ଆରମ୍ଭେ ଜହିଁ ଚଉବନ ଭାବ। ବିଂଶ ତ୍ରିଂଶ ଏ ଅଙ୍କକୁ ହିସାବ କଲେ ଚଉବନ ଅଙ୍କ ଯେତେବେଳେ ହେବ ସେତେବେଳେ, ଚଉବନ କାହାର ଇଏ ଧରିବା ସହଜ କଥା ନୁହେଁ, ସେତେବେଳେ ଲୀଳା ଘଟିବ। ପୁଣି କହିଲେ, ବାତ ପିତ କଫ ଏକତ୍ର ହୋଇବ, ବିଂଶ ଚାରି ଗୁଣେ ପାଞ୍ଚ, ବିଂଶ ଚାରି ଗୁଣେ ପାଞ୍ଚ ହେ ସୁଜନେ, ବିଂଶ ଚାରି ଗୁଣେ ପାଞ୍ଚ ଭାଦ୍ରବ ଶୁକଳ ଅଷ୍ଟମୀ ଦିନରେ ନାଶ ଆରମ୍ଭ ପ୍ରପଞ୍ଚ, ଗୁଣ ସୁଜନେ ଗୁଣି ବେଳକାର ଆସି ଲାଗେ, ଶୁଣ ସୁଜନେ ଗୁଣି ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ଅଜଗର ଜଗିଥିବ ହେ ସୁଜନେ, ଅଜଗର ଜଗିଥିବ ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନା ସଜିବ, ଗୁଣ ସୁଜନେ ଗୁଣି ଲିଙ୍ଗରାଜପୁରୀ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ଶିଶୁ ଅନନ୍ତ ପଟ୍ଟାମଡ଼ାଣ ଗ୍ରନ୍ଥରେ ସେଇ କଥା କହୁଛନ୍ତି। ଏଇ ବାରଙ୍ଗ ଲିଙ୍ଗରାଜପୁର କେଉଁଟା, ଭୁବନେଶ୍ୱର ଏ କାମର କାନର ଲିଙ୍ଗରାଜପୁର, ସର୍ବଲିଙ୍ଗ ଉପରେ ଶ୍ରେଷ୍ଠ ଲିଙ୍ଗରାଜ। ତେଣୁ ଏଇ ଲିଙ୍ଗରାଜପୁରେ ତ୍ରୟୋଦଶ କହିଲେ କେତେ, ତେର, ତ୍ରୟୋଦଶ କହିଲେ ତେର, ତ୍ରୟୋଦଶ ଦିନ ତେର ଦିନ ଅଜଗର ସାପ ଜଗିଥିବ, ବିନ୍ଦୁ ସରୋବର, ବିନ୍ଦୁ ସରୋବରରେ ସର୍ପମାନଙ୍କର ଏକତ୍ର ହେବ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ ଏ ମିଛ ନୁହଁ, କଳିଯୁଗ ସେତେବେଳେ ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଆଉ ବିନ୍ଦୁ ସରୋବର ଏଗୁଣା ହେଉନି, ବିନ୍ଦୁ ସରୋବର ଆଗ ସରୋବର ଅବସ୍ଥାରେ ଅଛି, ଯେତେ ସଫା କଲେ କ'ଣ ହେବ। ଆଗକୁ ମହାପୁରୁଷ କହିଛନ୍ତି ସେଠାରେ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ। ଆଉ ପୁଣି କହିଲେ, ଦକ୍ଷିଣ ଦୁଆର ମଗର ପଶିବ, ଜଳେ ହୋଇଯିବ ନାଶ, ଜଳେ ହୋଇଯିବ ରାସ ହେ ସୁଜନେ, ଜଳେ ହୋଇଯିବ ନାଶ ସ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହସ, ଗୁଣା ସୁଜନେ ଗୁଣି ବେଳକାଳ ଆସି ଲାଇଜେ, ଶୁଣ ସୁଜନେ ଗୁଣି। ମହାପୁରୁଷ କ'ଣ କହିଲେ, ଦକ୍ଷିଣ ଦୁଆରୁ ମଗର ପଶିବ, ଆଉ ଜଳେ ହୋଇଯିବେ ନାଶ। ଦକ୍ଷିଣ ଦୁଆରୁ ଶ୍ରୀମନ୍ଦିର ଚାରିଟା ଦ୍ୱାର ନୁହଁ, ଗୋଟିଏ ଦ୍ୱାର କ'ଣ ନା ପୂର୍ବ ଦ୍ୱାର, ସିଂହ ଦ୍ୱାର, ଧର୍ମ ଦ୍ୱାର, ଏବଂ ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର। ଏ ଦକ୍ଷିଣ ଦୁଆର ଅଶ୍ୱଦ୍ୱାର, ସିଂହଦ୍ୱାର, ଗଜଦ୍ୱାର, ବ୍ୟାଘ୍ର ଦ୍ୱାର, ଚାରିଦ୍ୱାର, ସିଂହଦ୍ୱାର, ଏ ଶ୍ରୀମନ୍ଦିରର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଦକ୍ଷିଣ ଦୁଆର ମଗର ପଶିବ, ଜଳେ ହୋଇଯିବ ନା, ଦକ୍ଷିଣ ଦୁଆର ମଗର ପଶିବ, ମହାପୁରୁଷ ଲେଖିଛନ୍ତି। ଆଉ ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହାସ, ଶ୍ୱାନ ଦଳ କହିଲେ କ'ଣ, କୁକୁର, କୁକୁର ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ଦ୍ୱାସ, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ କୁକୁର ପଶିବ ବୋଲି ଶିଶୁ ଅନନ୍ତ ପଟ୍ଟାମଡ଼ାଣ ମାଳିକାରେ ୟାକୁ ଲେଖି ଦେଇଛନ୍ତି।
ସ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହସ। ଖାଲି ସେତିକି ନୁହେଁ, ମହାପୁରୁଷ ଆହୁରି କଥା କହିଲେ, ବାବୁରେ ଆହୁରି କ'ଣ ହେବ ନା, ଧର୍ମହୀନ ହେବେ ସକଳ ଏ ଜନ, ଧର୍ମା ଧର୍ମ ନ ରହିବ, ଧର୍ମା ଧର୍ମ ନ ରହିବ, ଧର୍ମା ଧର୍ମ ନ ରହିବ, କ'ଣ ଚାଷ ବାୟୁ ବହିବ ଏ ମନ୍ତ, ପୃଥିବୀ ତଳ ମଳ ଧୋବ, ଶୁଣା ସୁଜନେ ଗୁଣି ବେଳକାଳ ଆସି ଲାଡ଼ିବେ, ଶୁଣା ସୁଜନେ ଗୁଣି। ମହାପୁରୁଷ କହୁଛନ୍ତି, ବାବୁରେ ଧର୍ମହୀନ ହେବେ ସକଳ ଏ ଜନ, ଧର୍ମା ଧର୍ମ ନ ରହିବ। ଧର୍ମହୀନ ହେଇନାହାନ୍ତି ସକଳ ଏ ପ୍ରାଣୀମାନେ, ଆଜି ଧର୍ମ ବାଟରେ କିଏ ଅଛନ୍ତି ନା, ଖାଲି ଧର୍ମ ପୋଷାକ ପିନ୍ଧିଦେଲେ ନୁହଁ, ଚନ୍ଦନ ତିଳକ ଲଗେଇଦେଲେ ନୁହଁ, ଧର୍ମହୀନ ଆଜି ସକଳ ପ୍ରାଣୀ ହେଇଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜ୍ଞାନୀ, ଆଉ ତ ସମୟ ହେଇଛି ଆସନ୍ତାକାଲି ବିଷୟ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଜି ପାଇଁ ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁ ତାର ଜନ୍ମ ନା, ଅଗାରି ବାବାଜି ଖଇ ରଙ୍ଗ ଗଡ଼, ନାମ ତାର ବ୍ରହ୍ମାନନ୍ଦ, ନାମ ତାର ବ୍ରହ୍ମାନନ୍ଦ, ହେ ସୁଜନେ ନାମ ତାର ବ୍ରହ୍ମାନନ୍ଦ, ଜାମୁଗା ଠାରୁ ବାଲି କୁଦ ଯାଏ ଲାଗିବ ବହୁତ ଗନ୍ଧ, ଶୁଣା ସୁଜନେ ଗୁଣି ବେଳ କାଳ ଆସି ଲାଣି ଯେ, ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନୀ, ଭକ୍ତର ନାଁ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ସମୟ ହେଇଛି ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ, ଏଠୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ସବ ମାଧବ ଗୋବିନ୍ଦ ବୋଲ, ସବ ମାଧବ ଗୋବିନ୍ଦ ବୋଲ, ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।